ରାଉରକେଲା ମହାନଗର ନିଗମ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଶତାଧିକ ମହିଳା ଓ ପୁରୁଷ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ବସ୍ତି ଆଜକୁ ଅନେକ ବର୍ଷ ଧରି ନାନାଦି ସମସ୍ୟାରେ ଜର୍ଜରିତ। କେତେକ ବସ୍ତିରେ ସାମାନ୍ୟ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଅନେକ ବସ୍ତିରେ ବିଜୁଳି ଆଲୁଅ ପାଣି ସୁବିଧା ନଥିବା ବେଳେ ଅନେକ ବସ୍ତି ବାସିନ୍ଦା ଶିକ୍ଷା ଓ ସ୍ୱାସ୍ଥ୍ୟସେବାରୁ ଏବେ ବି ବଞ୍ଚିତ। ଶହ ଶହ ହିତାଧିକାରୀ ସରକାରୀ ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ଗମନାଗମନ ଠିକ୍ ଭାବେ ପହଞ୍ଚିପାରି ନାହିଁ। 1995 ରାଉରକେଲା ଇସ୍ପାତ କାରଖାନା ଏସବୁ ବସ୍ତି ବାସିନ୍ଦାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା କରିଥିଲେ ମଧ୍ୟ ତାହା କେବଳ ଚୁକ୍ତିରେ ରହିଯାଇଛି। ତେଣୁ ଏହି ବସ୍ତିଗୁଡ଼ିକୁ ଅବିଳମ୍ବେ ରାଉରକେଲା ମହାନଗର ନିଗମରେ ସାମିଲ କରିବାକୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ପ୍ରାକ୍ତନ ରଘୁନାଥପାଲି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱରେ ଆଜି ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇଥିଲେ। ପ୍ରମୁଖ ବସ୍ତି ମଧ୍ୟରେ ହମିରିପୁର, ଲୁହାକେରା, ତୁମକେଲା, ବିସ୍ତ୍ରା ଛକ ନିକଟସ୍ଥ ଶିବଶଙ୍କର ବସ୍ତି, ଉତ୍ତମ ବସ୍ତି, ତିଲକାନଗର, ଫୁଲବାରୀ ଏବଂ ଅନ୍ୟାନ୍ୟ ପ୍ରମୁଖ ରହିଛି। ଏହିସବୁ ବସ୍ତିରେ ନାନାଦି ସମସ୍ୟା ଲାଗି ରହିଛି, ଯେତେ ଅଭିଯୋଗ କଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ଏଥିପାଇଁ ଅନେକବାର ଆନ୍ଦୋଳନ ଅନଶନ ମଧ୍ୟ ହୋଇଛି, ମାତ୍ର ଫଳ ମିଳୁନାହିଁ। ଏଣୁ ବାଧ୍ୟ ହୋଇ ବସ୍ତି ବାସିନ୍ଦା ଆମ ବସ୍ତିଗୁଡ଼ିକୁ ତୁରନ୍ତ ମହାନଗର ନିଗମରେ ଅନ୍ତର୍ଭୁକ୍ତ କରାଗଲେ ଆମ ସମସ୍ୟା ସମାଧାନ ହେବ ବୋଲି ଦାବି କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେଲେ ବିଭିନ୍ନ ପ୍ରକାରର ସରକାରୀ ଯୋଜନାରେ ଏମାନେ ସିଧାସଳଖ ଅନ୍ତର୍ଭୁକ୍ତ ହେବା ସହ ସରକାରୀ ସୁବିଧା ସୁଯୋଗ ଓ ସହାୟତା ପାଇପାରିବେ। ମହାନଗର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଏହି ସମସ୍ୟାର ସମାଧାନ ପାଇଁ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଞ୍ଚଳ ଆର୍ଏସ୍ପିର ସମାଧାନ ନ କରିବ ସେସବୁ ଅଞ୍ଚଳରେ ରାଉରକେଲା ମହାନଗର ନିଗମ ପକ୍ଷରୁ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏନେଇ ଖୁବ୍ ଶୀଘ୍ର ସର୍ଭେ ଆରମ୍ଭ ହେବ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ ସେନାର ନେତୃତ୍ୱ ନେଇଥିବା ମଧ୍ୟରେ ସରୋଜ କୁମାର ନାୟକ, ବିଶ୍ୱରଞ୍ଜନ ରାଉତ, ରାଜଶ୍ରୀ ମହାପାତ୍ର, ବିଷ୍ଣୁପ୍ରିୟା ରାଉତ, ପ୍ରତିମା ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାର ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।